ଶ୍ରୀଯୁକ୍ତ ପୂଜାରୀ, ଇଏ ଗୋଟେ ଭଉଣୀ ଦେଖନ୍ତୁ ଧୈର୍ଯ୍ୟର ସହିତ ସେ କହୁଛନ୍ତି ଆମେ ସିସିଟିଭି ଫୁଟେଜ୍ ମାଗିବାକୁ ଗଲୁ, ଆମକୁ ଦେଲେ ନାହିଁ। ଆପଣ ଯେଉଁ ପ୍ରସଙ୍ଗ ଉଠାଉଥିଲେ, ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି, ଇଭେନ୍ ବୀରମିତ୍ରପୁର କେସ୍ ପରେ ଡିଜିପି ଅଭୟ କହିଲେ ଯେ ଚାରିଆଡ଼େ ସିସିଟିଭି ଲାଗିଛି, ତାହେଲେ ଇଏ ସିସିଟିଭି ଫୁଟେଜ୍ ବାହାରକୁ ଆସୁ ଯେ କ'ଣ ହେଇଥିଲା ସେ ଘଟଣା, ଏବଂ ସେ ଯେଉଁ ନିବେଦନ କରୁଛନ୍ତି ଯେ ଆମକୁ ନ୍ୟାୟ ଦରକାର। ଶ୍ରୀଯୁକ୍ତ ପୂଜାରୀ, ଦେଖନ୍ତୁ, ବରଗଡ଼ର ଏସ୍ପିଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଥିଲା ଏ ବାବଦରେ, ଏବଂ ତାଙ୍କୁ ମୁଁ କହିଥିଲି ଯେ ସିସିଟିଭି ଗଲା କୁଆଡ଼େ। ମୋତେ ଏସ୍ପି କହିଛନ୍ତି ଯେ ସିସିଟିଭି ସେମାନେ ଜପ୍ତି କରିଛନ୍ତି ଏବଂ ସେଟା ପୋଲିସ ହେଫାଜତରେ ଅଛି। ସେ ପୁଣି ମୋତେ କହିଛନ୍ତି ଯେ ଏଇ ଯେଉଁ ଟୋଟାଲ ଜିନିଷର ଯେଉଁ ଭିଡ଼ିଓଗ୍ରାଫି, ସେଇଟା ମଧ୍ୟ ଭିଡ଼ିଓଗ୍ରାଫି ମଧ୍ୟ ମାଜିଷ୍ଟ୍ରେଟର ଉପସ୍ଥିତିରେ ହେଇଛି। ମୁଁ ଏସ୍ପିଙ୍କୁ କହୁଥିଲି ଯେ ଯଦି ସିସିଟିଭି ଫୁଟେଜ୍ ଅଛି, ସେ ସିସିଟିଭି ଫୁଟେଜ୍ କାହିଁକି ପଦସ୍ଥ ପୋଲିସ ଅଫିସର ମାନେ ଦେଖୁନାହାନ୍ତି? ସିସିଟିଭି ଫୁଟେଜ୍ ଦେଖିକରି ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ। ମୁଁ ପୁତ୍ରେ ଗୋବିନ୍ଦ ବାବୁଙ୍କର ପତ୍ନୀଙ୍କୁ, ଭଉଣୀଙ୍କୁ ମୁଁ କହିବା ପାଇଁ ଚାହେଁ, ମୁଁ ତାଙ୍କର ଭାବନା ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ, ମୁଁ ତାଙ୍କର ଭାବନା ସାଙ୍ଗରେ ବି ଏକମତ, ଏବଂ ଇଏ କଥାରେ ଭଉଣୀ ସେ ଯେତିକି ମର୍ମାହତ ପରିବାରରେ, ଯାହା ଯାହାର ଯିଏ ସ୍ୱାମୀକୁ ହରାଇବ ସେ ତ ନିଶ୍ଚୟ ମର୍ମାହତ ହେବ, କିନ୍ତୁ ଗୋଟେ ସଭ୍ୟ ସମାଜର ନାଗରିକ ଭାବରେ ଏବଂ ଇଏ ଓଡ଼ିଶା ପ୍ରଦେଶର ଗୋଟେ ସଂସଦ ଭାବରେ ମୁଁ ମଧ୍ୟ ଲଜ୍ଜିତ ଯେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛି, ସେହି ନିର୍ବାଚନ ମଣ୍ଡଳୀରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବିନା କାରଣରେ ଗୋଟେ ଦଲିତ ଯୁବକର ଜୀବନ ପଳେଇଗଲା। ସେଥିପାଇଁ ରାଜ୍ୟ ସରକାର ଲଜ୍ଜିତ ହେଉନାହାନ୍ତି, ପୋଲିସ ଡିପାର୍ଟମେଣ୍ଟ ନିଜକୁ ଲଜ୍ଜିତ ମନେ କରୁନାହିଁ, କିନ୍ତୁ ଗୋଟେ ସଂସଦ ଭାବରେ ଗୋଟେ ସଭ୍ୟ ସମାଜର ଇଏ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କଲାପରେ ମୋତେ ଆଜି ଲଜ୍ଜିତ ଲାଗୁଛି ଯେ ମୁଁ ସେଭଳିଆ ଗୋଟେ ପ୍ରଦେଶରେ ପ୍ରତିନିଧିତ୍ୱ କରୁଛି ଯେଉଁ ପ୍ରଦେଶରେ ସାଧାରଣ ଗରିବ ଲୋକ, ନିରୀହ ଲୋକ, ଦଳିତ ଲୋକର ଜୀବନର ମଧ୍ୟ ମୂଲ୍ୟ ନାହିଁ, ଜୀବନର ମଧ୍ୟ ସୁରକ୍ଷା ନାହିଁ, ଏବଂ ସୁରକ୍ଷାର ଦାୟିତ୍ୱରେ ଯେଉଁମାନେ ଚିନ୍ତାର ବିଷୟ ହେଲା ସେମାନେ ରକ୍ଷକ ଆଜି ଭକ୍ଷକ ସାଜିଛି। ଏବେ ଏତେବେଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସର ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ଗୃହ ବିଭାଗ ପ୍ରତିକ୍ରିୟା ପ୍ରକାଶ କରିନାହିଁ। ମୁଁ ସମ୍ପୂର୍ଣ୍ଣ ଏକମତ ଭଉଣୀର ମତ ସାଙ୍ଗରେ, ତାକୁ ନ୍ୟାୟ ଦରକାର, ଏବଂ କେବଳ ତାକୁ କାହିଁକି, ଗୋବିନ୍ଦ କେସ୍ଟା କେବଳ ବ୍ୟକ୍ତିର କେସ୍ ନୁହେଁ, ଏଇଟା ଆଜି ସମଗ୍ର ସ୍ୱାଧୀନତାକୁ କାଠଗଡ଼ାରେ ଠିଆ କରିଦେଲା। ସ୍ୱାଧୀନତାର ସ୍ୱାଦ ଯେଉଁମାନଙ୍କ ପାଖରେ ପହଞ୍ଚିବା କଥା ସେମାନେ ଆଜି ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ମଧ୍ୟ ସମୟ ଅଛି, ମୁଖ୍ୟମନ୍ତ୍ରୀ ରାଜଧର୍ମ ପାଳନ କରନ୍ତୁ। ଗୋଟିଏ ମୋକଦ୍ଦମା ରୁଜୁ କରାଯାଉ ପୋଲିସ ଷ୍ଟେସନରେ, ଭଉଣୀଙ୍କର ବାପାଙ୍କର ଗୋଟିଏ ନାଁରେ ଗୋଟିଏ ଏଫ୍ଆଇଆର୍ ଦିଆଯାଇଛି, ସେ ଏଫ୍ଆଇଆର୍ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟର ହେଇନାହିଁ ପୋଲିସ ଷ୍ଟେସନରେ। ପୋଲିସ ଚାହିଁଲେ ସୋ ମୋଟ ମଧ୍ୟ ଏଫ୍ଆଇଆର୍ ରେଜିଷ୍ଟ୍ରେସନ କରାଇପାରିବ। ଯେଉଁମାନେ ଏଥିରେ ସେଦିନ ରାତିରେ ଦାୟିତ୍ୱରେ ଥିଲେ, ଡ୍ୟୁଟିରେ ଥିଲେ, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ସେମାନଙ୍କୁ ତିନିଶହ ପୂଜାରୀ, ଇଏ ଓଡ଼ିଶା ପୋଲିସ, ମୋ ପୋଲିସ କଥା କହୁଛି, କିନ୍ତୁ ଆପଣ ରାଜ୍ୟର ବିଭିନ୍ନ କେସ୍ କୁହନ୍ତୁ, ପରି କେସ୍ କୁହନ୍ତୁ, ସୌମ୍ୟଙ୍କ କଥା କୁହନ୍ତୁ, ପିହୁ କଥା କୁହନ୍ତୁ, ଅମୃତ ଦାସ କଥା କୁହନ୍ତୁ, ଇଭିନ୍ ଇଏ ଭଉଣୀ, ଏମାନଙ୍କର ପୋଲିସ ଉପରେ ବିଶ୍ୱାସ ନାହିଁ। ତାଙ୍କର ଏଇ ଅଭିଯୋଗ ଯେ ଆମେ ଗରିବ ବୋଲି ଆମକୁ ନ୍ୟାୟ ମିଳୁନି, ଏକଦମ ଯେଉଁମାନେ ଏଇଟା କହୁଛନ୍ତି, ମୁଁ ତାଙ୍କର ସ୍ୱର ସାଙ୍ଗରେ ମୁଁ ସ୍ୱର ମିଳେଇବା ପାଇଁ ଚାହେଁ ଯେ ଗୋଟେ ଦଳିତ ଲୋକ, ଗରିବ ଲୋକର ଜୀବନର ମୂଲ୍ୟ ଅଛି ନା ନାହିଁ? ବହୁତ ସମୟରେ ଓଡ଼ିଶାରେ ଆମେ ଦେଖୁଛୁ ଯେ ପୋଲିସ ହେପାଜତରେ ମୃତ୍ୟୁ ଗୋଟେ ସାଧାରଣ ଘଟଣା ହେଇଗଲାଣି। ପରି କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଆଉ ଏବଂ ଆହୁରି 100 କେସ୍ ମୁଁ ଆପଣଙ୍କୁ ଗଣେଇବି, କେହି ନ୍ୟାୟ ପାଇଲେ ନାହିଁ। ଏବେ ଇଏ କଡ଼ିର ଶେଷ କଡ଼ି ଭାବରେ ଆଜି ପର୍ଯ୍ୟନ୍ତ, ଏ ଆଜି ଦିନକୁ ଯଦି ଗଣିତ କରି ଗଣିବେ ଆପଣ, ଗୋଟେ ଶେଷ କଡ଼ି ଭାବରେ ଇଏ ସମାଜର ଜଣେ ନିଷ୍ପେଷିତ ଯୁବକ, ଗରିବ ଯୁବକ, ଦଳିତ ଯୁବକର ବିନା କାରଣରେ ଜୀବନ ପଳେଇଲା, ଏବଂ ଚିନ୍ତା ହେଉଛି ଯେଉଁ ସରକାରର ଦାୟିତ୍ୱ, ତାର ଜୀବନ ରକ୍ଷା କରିବାର ଦାୟିତ୍ୱ ଯିଏ ନେଇଛି, ସେ ଜୀବନ ନେବାର କାରଣ ହେଇଗଲା, ସେଇଟା ସବୁଥିରୁ ଚିନ୍ତାର ବିଷୟ ଏବଂ ଆହୁରି ଚିନ୍ତାର ବିଷୟ ହେଲା। ଶ୍ରୀଯୁକ୍ତ ପୂଜାରୀ, ଭଉଣୀ ରୁବି ଅଛନ୍ତି, ଆପଣ ତାଙ୍କୁ ଏଇ ପ୍ରତିଶ୍ରୁତି ଦେବେ ଯେ ଲଢ଼େଇ ପର୍ଯ୍ୟନ୍ତ, ତାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ଅଛନ୍ତି? ମୁଁ ଏକଦମ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ନିର୍ଭର ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଭଉଣୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ଇଏ କେସ୍ଟାକୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେବା ପାଇଁ ଏଥିରେ ଯେଉଁ ଆଇନଗତ ସହାୟତାର ଆବଶ୍ୟକତା ଅଛି, ଯେଉଁ ଯେଉଁ ଫୋରମକୁ ପହଞ୍ଚିବାର ଆବଶ୍ୟକତା ଅଛି, ସବୁ ଫୋରମକୁ ପହଞ୍ଚିବା ପାଇଁ, ଏବଂ ନ୍ୟାୟକୁ ଯେଉଁ ମୁଖ୍ୟମନ୍ତ୍ରୀ ବହୁତ ସମୟରେ କହନ୍ତି ଯେ ଆଇନ ତା ବାଟରେ ଯିବ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣା ନାହିଁ, ଆଇନର ନିଜସ୍ୱ ଗୋଡ଼ ହାତ ନାହିଁ, ଆଇନର ଗୋଡ଼ ହାତ ହେଉଛି
जो माने होम डिपार्टमेंट रो दायित्व अच्छा मुख्यमंत्री होती आईन को बाट कढ़ेबार लोक आईन को बाट कढ़ेबा कथा एवं बाट कढ़ा होती लोके हृदयंगम करबा कथा ओके सिक्त पुजारी प्रतिश्रुति दौंती रुबि मैडम आम भी आपको अर्घ से प्रतिश्रुति देउची साधारण जनता चैनल हिसाब से आम आप सहित अच्छु प्रथम अच्छू और आपण सहित रहीबु जेपर्यंत आप न्याय लड़े लड़ुंत आपको न्याय मिलनी अर्घ से प्रतिश्रुति दौची जे आपण सहित रहिब एवं ए प्रसंग आम पाई राज्यर सबुठ प्रमुख प्रसंग कारण जने गरीब दलित लोक पिटी पिटी मारी दे पुलिस आगेन्स्ट किसी आक्शन होना रवि मैडम आम आप सहित अच्छू और आपण लड़े में सामिल होचु बहुत बहुत धन्यवाद आम सहित सामिल होते हैं।